ମାଛବାଲା ପଳେଇ ଆସିଛି ଦେଖନ୍ତୁ ସକାଳ ସକାଳ ଦେଖିବା କ'ଣ ମାଛ ଆଣିଛି ଆମ ପାଇଁ। ସ୍ୱପ୍ନ ଦେଖିଥିଲି ଆଜି ରାତିରେ ସତରେ ରାତି ସ୍ୱପ୍ନ ଦେଖିଥିଲି ରାତିରେ ମାଗୁର ମାଛ ସିଙ୍ଗି ମାଛ ମିଳିଲା ବୋଲି। ସେଟା କ'ଣ এটা কসলিয়া রে সে ভাঙর পাপা সানটা দেবো ବାଗର ବାପା ସାନଟା সানটা ওটা তিনটা পারা আছে আরে তো মিশামিশি আছে কোটি ଦେଖିପାରୁଥିବେ ସୁନ୍ଦର ସିଙ୍ଗି ମାଗୁର ମାଛ ମିଳିଯାଇଛି ଏକଦମ ଦେଶୀ ସିଙ୍ଗି ମାଗୁର ମାଛ ପ୍ରାୟ କେଜି ଉପରେ ଅଛି। ପାଣି ଢାଳିଦେବା ଦେଖିବା କେତେଟା ମରିଛି କେତେଟା ବଞ୍ଚିଛି। ଯେଉଁ ମରିଯାଇଛନ୍ତି ତାକୁ ପ୍ରଥମେ ଖାଇଦେବା ଆଉ ବଞ୍ଚିଲା ଯାକ ରଖିବା 2-3 ଦିନ ରଖିକି ଖାଇବା ଆଉ। ଦୁର୍ବଳ ହେଇଯାଇଛି।